जय गोविंद गोकुल सुंदर जय राम अनुज दामोदर जय जय रमा जय रमा रमण दयितारी जय अनंत अखिल बिहारी जय अखिल बिहारी जय अनंत अखिल बिहारी जय अनंत अखिल बिहारी जय अनंत अखिल बिहारी गुरु गोविंदाय नमः। प्रिय भक्त बंधु प्रिय दर्शक बंधु पुण्यात्मा माने पुण्यमयी कल्याण दायिनी आशीष दायिनी अभय दायिनी मोर समस्त माँ माने सबु साधु संथ वैष्णव ब्राह्मण देवता सब गुरु गुरुजन सबु बापा माँ समस्त पाद तले आम तरफ सर्वप्रथमे कोटि कोटि मथालोट प्रणाम। आम सिद्धार्थ भक्तिर नियारा कार्यक्रम मथुरा मंगलर ए पुण्य प्रांगण को आपण मानक स्वागत। आज अध्याय मल्ल मानक पराक्रम। गत अध्याय आमर आलोचना थिला नदेई नखाई नपी धन जे संचित थाई महुमाछी परी दशा को दिने से लभी थाई। विश्वगुरु भाइया बाबा कहिसेंति क्या दबनी निजे खाइबनी क्या खावाक दबनी जो धन को आपण संचय करेंगे महुमाछी सबु गच्छरु फुलरु सार संग्रह करी संचय करी रखी थाए। ए बापा माने मनीष माने आसंती ताकु निया लगे कि पोड़ी दियंती किए उड़ी कि पलाए तापर महु नहीं कि पलि आसंती खाली संचय करके रखाटा सारे खाईपे कि उपभोग करे कि ओडिया भागवत कौन कहे दुखे अर्जित जेते धन से नुहे सुखे प्रयोजन अर्जन करिबे से सुखरे प्रयोजन हबनी आज्ञा सुखरे आसिबनी से धन। ए बापा मा गोटे छोट कथा आपण मान को कहूँ गोटे बुढ़ाटीए थिला चाषी लोक ये चाष करे चाष करी करी किछि धन संचय करथला कला कौन ना से धन गुड़ी को लेकिन गोटे मटी तले नहीं पोतिला किछि पोतिकी रखिला पोतिकी रखी ये चाषी लोक तार काम चले बुढ़ा है दिने नारद मुनि से बाट देक जाऊले ये चाषी की देखिले बुढ़ा है गोटे नंगल गोटे हाणु थाए बस नारद पहुँचले देखी तक विकल लगला पचारे कह रे बयस तोर जाऊँगी दिन कु दिन ये कम गुड़ाक करुचु आसुनु मु ते तु बचीचु मु ते मो सा बैकुंठ नहीं जीवि चल बैकुंठपुर जीवु सुख भोग करू चाल। ये बुढ़ा कहे कहला हाँ पलि जाती जे कि कौन कि मो पु गुड़ाक बासा ही नहांती बासा है सीना हाथ को दी हाथ कईदेला मो धंदा छिड़ता मुझे पलाती नारद कह कौन कौचु कहला पांच वर्ष छाड़ी आसुन सांग पांच वर्ष भितर मो पु मानक बाघर सागर करदे थी कहला हाँ पांच वर्ष गला नारद मुनि पुणी आस पहुँचे कह कौन चल जीवा चा कहला हाँ कम सरला पुह मान बाघर सागर करदे से कौन कि से मो नाती छुआटे तो आ सीए जमा छाड़ूनि मत न देखिले कांदुची हाँ मो दाढ़ी पाड़ी केत धरी पकाच मो कोल बस पड़ी आ मो हाथ धरिक मत खोई दौं तेणुक छाड़ी जावाक मो मन होनी गोटे कम कर आ पांच वर्ष रही जा नातु बा नातुणीटा टिके बड़ हो जाऊ मोहटा तुटिगला पलि तुम सागर आ
ନାରଦ କହିଲେ ହଉ ଠିକ୍ ଅଛି। ପୁଣି ପାଞ୍ଚ ବର୍ଷ ଗଲା, ନାରଦ ଆସିକି ପହଞ୍ଚିଲା ବେଳକୁ ଦେଖିଲେ ଆଉ ସେ ବୁଢ଼ା ନାହିଁ, ବୁଢ଼ା ମଲାଣି। କହିଲା ହା, ଏତେ କିରି ଡାକିଲି ଗଲୁନି ବୁଢ଼ା, ଶେଷରେ ମଲୁରେ ଲାଭ କ'ଣ ପାଇଲୁ। ଏତିକି କହିକି ନାରଦ ଫେରି ଆସିଲା ବେଳକୁ ଅନେଇଲେ ଦୁଆର ମୁହଁରେ ଗୋଟେ କାଳିଆ କୁକୁର ଶୋଇଛି ତାଙ୍କ ଦୁଆର ମୁହଁରେ। ନାରଦ ଅନେଇଲେ କହିଲେ ଆରେ ଇଏ କିଏ, କୁକୁରକୁ ଅନେଇଲେ କହିଲେ ଆରେ ଇଏ ତ ସେଇ ବୁଢ଼ା, ଇଏ ମଲା ପରେ ପୁଣି କୁକୁର ଜନ୍ମ ପାଇକି ତାଙ୍କ ଦୁଆରେ। ନାରଦ ପଚାରିଲେ ତାକୁ ବାକ୍ ଶକ୍ତି ଦେଲେ, କଥା କହିବା ଶକ୍ତି ଦେଲେ କୁକୁରକୁ। କହିଲା ଆରେ ତୁ ଇଏ ଘରର ମାଲିକ ବୁଢ଼ାଦି? କହିଲା ହଁ ଆଜ୍ଞା ମୁଁ ସେଇପା। ନାରଦ କହିଲେ ମୁଁ ତୁ ଯେଉଁ କହିଥିଲୁ ପାଞ୍ଚ ବର୍ଷ ଛାଡ଼ିକି ଆସ? କହିଲା ହଁ ଆଜ୍ଞା ମୁଁ ପା ସେଇ। କହିଲା କିରେ କୁକୁର ଜର? କହିଲା କ'ଣ କରିବି ଆଜ୍ଞା, ସମ୍ପତ୍ତି ଉଡ଼ା ଅଛି, ମୋ ଛୁଆମାନେ ବୁଝିପାରିବେନି, ସେଇଟା ବୋକା ଉଡ଼ା ପୁଅ ଉଡ଼ା, ମୁଁ ପା ଜଗିକି ଅଛି କୁକୁର ହେଇକି। କହିଲା ହାଇରେ ଇରେ କୁକୁର ହେଇକି ରହିଲୁଣି, ତଥାପି ସମ୍ପତ୍ତି ଜଗିଛୁ ମଲା ପରେ ବି? କହିଲା କ'ଣ କରିବି, ରୋଜଗାର କରିଥିଲି, ଜୀବନ ସାରା କମେଇଥିଲି, ଆଉ ଛାଡ଼ି କେମିତି ପଳେଇବି, ଏ କୁକୁର ହେଇକି ଜଗିଛି ବା ସମ୍ପତ୍ତିକି। କହିଲା ଇରେ ଏବେ ବି ସମୟ ଅଛି, ଚା ପଳେଇବା ବୈକୁଣ୍ଠ। କହିଲା ନା ମୁଁ ଏଇଲେ କେମିତି, ଗୋଟେ କାମ କର, ମୋ ଛୁଆଗୁଡ଼ା ଟିକେ ଚାଲାକ ହେଇଯାଆନ୍ତୁ, ଆଉ ପାଞ୍ଚ ବର୍ଷ ଛାଡ଼ିକି ଆସୁନ, ଯିବା ସାଙ୍ଗ ହେଇକି। ନାରଦ କହିଲେ ଫେରେ ପାଞ୍ଚ ବର୍ଷ ଛାଡ଼ିକି ଆସିବି? ହଉ। ପୁଣି ପାଞ୍ଚ ବର୍ଷ ଛାଡ଼ିକି ଆସିଲା ଦେଖିଲା ବେଳକୁ ଆଉ କୁକୁର ନାହିଁ, ସିଏ ମଲାଣି। କହିଲେ ତାହେଲେ ଗଲା କୁଆଡ଼େ? ଦେଖିଲେ ଗୋଟେ ନାଗ ସାପ ହେଇଛି କୁକୁରରୁ, ସାପ ହେଇ କ'ଣ କରିଛି, ମାଟି ତଳେ ଯେଉଁ ଟଙ୍କା ପଇସା ପୋତିଥିଲା ସେଇ ମାଟି ଉପରେ ଗୋଟେ ହୁଙ୍କା, ହୁଙ୍କା ଭିତରେ ଇଏ ତାକୁ ସେ ସମ୍ପତ୍ତିକି ଜଗିକି ଅଛି। ନାରଦ ଗଲେ କହିଲେ କିରେ ତୁ ସାପ? କଲା ହଁ ପା ଆଜ୍ଞା। କହିଲା କିରେ କୁକୁର ହେଇଥିଲୁ ଫେରେ ସାପ? କଲା କ'ଣ କରିବି, ସମ୍ପତ୍ତି ଗୁଡ଼ା ପୋତିଛି, ଜୀବନ ସାରା ରୋଜଗାର କରିଛି ପୋତିଛି, ଆଉ ଛାଡ଼ି କେମିତି ପଳେଇବି। ନାରଦ କହିଲେ ରେ ଏବେ ବି ସମୟ ଅଛି, ଆ ପଳିଆ ମୋ ସାଙ୍ଗରେ ବୈକୁଣ୍ଠକୁ ପଳେଇବା। ହଁ ନା ଆଜ୍ଞା ଆପଣ ଯାହା କୁହନ୍ତୁ, ମୋ ସମ୍ପତ୍ତି ଗୁଡ଼ାକ ଛାଡ଼ି କେମିତି ଯିବି, ମୋ ପୁଅ ଗୁଡ଼ାକ ମଣିଷ ହେଇନାହାନ୍ତି, ଖର୍ଚ୍ଚବାର୍ଚ୍ଚ କରିବେ ନା, ମୋ ସମ୍ପତ୍ତିରେ କିଏ ନେଇଯିବ ମାଟି ଖୋଳିକି ଜଗିକି ଅଛି ମୁଁ। ନାରଦ କହିଲେ ଦେଖ ଦେଖ ରେ ମୋହ ମାୟା ଧନ୍ୟ ରେ। ନାରଦ କହିଲେ ର ତତେ ପାନେ ଦଉଛି ର। ଏଇଆ କହିକି ତାଙ୍କ ଘରକୁ ଆଇଲେ, ଏଇ ଯେଉଁ ବୁଢ଼ା ନାଗ ସାପ ହେଇକି ଜଗିଛି ତାଙ୍କ ଘରକୁ ଆଇଲେ, ତା ପୁଅମାନେ ଅଛନ୍ତି। ନାରଦ କହିଲେ ଆରେ ବାପା, ଛୁଆମାନଙ୍କୁ ଡାକିଲେ। ପୁଅମାନେ କହିଲେ କ'ଣ ଆଜ୍ଞା? କହିଲେ ସେଇ ଯେଉଁ ଲିମ୍ବ ଗଛ ମୂଳେ ଗୋଟେ ହୁଙ୍କା ଅଛି ଦେଖିଛ ନା? କହିଲା ହଁ। କହିଲେ ସେଇ ହୁଙ୍କା ତଳେ ଅନେକ ସୁନା ରୂପା ଟଙ୍କା ତମ ବାପ ପୋତିକି ରଖିଥିଲା, ସେଠି ଗୋଟେ ଦୁଷ୍ଟ ସାପଟେ ଜଗିକି ଅଛି, ତମେ ଯା ସେ ସାପଟାକୁ ଏଠୁ ହଟେଇ ଦେବ, ମାରି ମାରିଦିଅ ବୋଲି କହିଲେନି, ସାପଟାକୁ ସେଠୁ ହଟେଇ ଦେବ, ଯାହା ଜିନିଷପତ୍ର ଧରି ପଳେଇ ଆସିବ ଯା। ପୁଅମାନେ ଠେଙ୍ଗା ବାଡ଼ି ନେଇକି ଗଲେ, ହୁଙ୍କା ତାଡ଼ିଲେ, ସାପ ବାହାରିଲା। କହିଲା ଏଇଟା ଇରେ ହେ ଆ ତଳେ ଆମ ସମ୍ପତ୍ତି କିଏ ସାପ, ଆରେ ତୁ ଚଣ୍ଡାଳ ସାପ ଏଠି ରହିଛୁ, ବାଡ଼େଇକି ମାରିଦେଲେ ସାପଟାକୁ। ଯେତେବେଳେ ସାପ ମଲା ତାଙ୍କର ଖୋଳିକି ଧନ ସମ୍ପତ୍ତି ନେଇକି ଗଲେ, ନାରଦ ବାଟରେ ଯାଉ ଯାଉ ଏ ସାପର ଆତ୍ମା ବାଟରେ ତାକୁ ପାଇଲେ। ନାରଦ କହିଲେ କ'ଣ ପାଇଲୁ, ତୁ ଯାହା ପାଇଁ ସମ୍ପତ୍ତି ଜଗିଥିଲୁ ସେଇମାନେ ତତେ ବାଡ଼େଇକି ମାରିଲେ, କ'ଣ ପାଇଲୁ, ଚାଲେ ଏବେ ଚାଲେ, ଏବେ ଚାଲେ ହେଲେ ବୈକୁଣ୍ଠ ଯିବା, ଇଏ ସାପ ପିଟା ଖାଇକି ମଲାଣି ପୁଅମାନଙ୍କ ପାଖରୁ। ତଥାପି କହୁଛି ନାରଦ କ'ଣ କରିବା କହିଲେ, ନା କ'ଣ ନା, ମୋତେ ଆଉ ଗୋଟେ କେଉଁ ଜନ୍ମ ଦେଲେ ମୁଁ ସେ ସମ୍ପତ୍ତି ଆମ ଘରଦ୍ୱାର ଟିକେ ଦେଖାରଖା କରନ୍ତି ହେଲେ। ନାରଦ କହିଲେ ମାଡ଼ ଖାଇକି ମଲୁ ତଥାପି ଜାଣିପାରୁନୁ ସେଇମାନଙ୍କ ପାଇଁ, କି ମୋହ ଶ୍ଳୋକ କ'ଣ କହେ, ମମ ପିତା ମମ ମାତା ମମେଇବ ଗୃହିଣୀ ଗୃହ ଏବଂ ବିଧ ମମ ତ୍ୱଜ ସାମୋହ ଇତି କୀର୍ତ୍ତି ତା। ମୋ ବାପା ମୋ ମା ମୋ ଘର ମୋ ଦ୍ୱାର, ଏଇଟାକୁ ତ ମୋହ କହନ୍ତି ନା ଆଜ୍ଞା, ଓଡ଼ିଆ ଭାଗବତ କ'ଣ କହେ, ଆସୁତ ଦାସବିଜୁ ପ୍ରକାଶ ଜନ୍ତି କର୍ମ ପଥେ ସୁଖ ସନ୍ତାପ ଦେଇଛି ତେ ପାନ କରି ଆ। ମୁଁ କାହିଁକି ଏ କଥା କହିଲି,
କଂସ ଆଗରେ ଡଗର ଯେତେ ପ୍ରକାର କଥା କହିବା କଥା କହିଲା। ଏ ବାପା ମାନେ କଂସ ମନେ ମନେ ଭାବିଲା, କହିଲା ସବୁ ସରିଗଲାଣି ରେ, ଇଏ ଦୁଇ ଭାଙ୍କି ମୁଁ ଯେଉଁ ଧନୁ ଉତ୍ସବ ପାଇଁ ଡକେଇଲି ଏଇଟା ବଡ଼ ଭୁଲ ଥିଲା। କଂସ ଏଇଠୁ ଭାବିବା ଆରମ୍ଭ କଲା, ଆଜ୍ଞା ରାବଣ କେବେ ବି ଭାବିନି ମୁଁ ସୀତା ହରଣ କରିକି ଭୁଲ କରିଛି ବୋଲି। ଦେଖନ୍ତୁ ଗୋଟାଏ ପଟରେ କଂସକୁ ରଖନ୍ତୁ, ଗୋଟେ ପଟରେ ରାବଣକୁ ରଖନ୍ତୁ। ରାବଣକୁ ସମସ୍ତେ କହିଛନ୍ତି ତୁ ସୀତା ହରଣ କରିକି ଭୁଲ କଲୁ, ବିଭୀଷଣ କହିଛି ଭୁଲ କଲୁ, କୁମ୍ଭକର୍ଣ୍ଣ କହିଛି ଭୁଲ କଲୁ, ମନ୍ଦୋଦରୀ କହିଛି ଭୁଲ କଲୁ, ମା ନିକଷା କହିଛି ଭୁଲ କଲୁ, ବାପା ବିଶ୍ରବା କହିଛନ୍ତି ଭୁଲ କଲୁ, ବ୍ରହ୍ମା କହିଛନ୍ତି ଭୁଲ କଲୁ, ରାବଣକୁ ସମସ୍ତେ କହିଛନ୍ତି ତୁ ସୀତା ହରଣ କରିକି ଭୁଲ କଲୁ। କିନ୍ତୁ କଂସ, କଂସକୁ କେହି କହିନାହାନ୍ତି ଯେ ତୁ ରାମକୃଷ୍ଣଙ୍କୁ ଡକେଇକି ଭୁଲ କଲୁ, କିନ୍ତୁ କଂସ ଆଜି ମନରେ ଭାବୁଛି ମୁଁ ତାଙ୍କୁ ଡକେଇକି ଏଠିକି ଭୁଲ କଲି। ଆରେ ଅକ୍ରୁରକୁ ଡକେଇକି ମୁଁ ପଠେଇଲି, ଅକ୍ରୁର ଯାଇକି ନେଇକି ଆସିଲା ରାମକୃଷ୍ଣ ଦୁଇ ଜଣଙ୍କୁ, ମୁଁ କ'ଣ ସତରେ ଭୁଲ କରିଛି ଏମାନଙ୍କୁ ଡକେଇକି? ଏମାନେ ଆସିବା ପରେ ଯେଉଁ କାର୍ଯ୍ୟଗୁଡ଼ାକ କଲେଣି, ଯେଉଁ କାମଗୁଡ଼ାକ କଲେଣି, ଏମାନେ ମୋ ମଥୁରା ନଗରରେ ପହଞ୍ଚିବା ପରେ ଇଏ ହେଉଛି ମୋର ସେଇ ମଥୁରା ନଗର, କଂସ ଭାବୁଛି, ଯେଉଁ ମଥୁରା ନଗରକୁ ଶତ୍ରୁଘ୍ନ ବସେଇଥିଲେ ତ୍ରେତା ଯୁଗରୁ, ଯେଉଁ ମଥୁରା ନଗର ମୋ ନଗରରେ ଉତ୍ପାତ ଏମାନେ ଆରମ୍ଭ କରିଦେଲେଣି, ମୁଁ କ'ଣ ଭୁଲ କରିଛି? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ତଳପଦ। ବୋଇଲେ କଂସ ହୋଇଲି ନିଶ୍ଚେନାଶ, କାହିଁକି ଧରାଇ ଆଣିଲି, ଇଚ୍ଛା ସୁଖେ ନିଜ ଅଙ୍ଗ ଆଣିଲି, ଇଚ୍ଛା ସୁଖେ ନିଜ ଅଙ୍ଗ ଆଣିଲି, ଯେଉଁମାନେ ବଳ ଦେଇକ ହୋଇଥିଲେ, ଯେଉଁମାନେ ବଳ ତାହାଙ୍କୁ ଏବେ ମୁଁ ଜାଣିଲି, ଆରେ ଡଗର ହୋ, ତାହାଙ୍କୁ ଏବେ ମୁଁ ଜାଣିଲି, ଆରେ ଡଗର କଂସ କହୁଛି, କହିଲା ଯେଉଁମାନେ ବଳ ଦେଇ କହୁଥିଲେ ତାଙ୍କୁ ଏବେ ମୁଁ ଜାଣିଲି। ଆଜ୍ଞା ବହୁତ ଲୋକ ବହୁତ କଥା କହିବେ, ହେଟି ଏଟା କଲାନି, ହେଟି ଏଇ ଶ୍ଳୋକଟା, ହେଟି ଅନୁସାରଟା ଭୁଲ ହେଇଗଲା, ବିସର୍ଗଟା ଭୁଲ ହେଇଗଲା, ହେଟି ଏ କଥାଟା କହିବା ଉଚିତ। ଆରେ ଭାଇ, କ୍ରିକେଟ ଖେଳ ହେଉଛି, ଜଣେ ବ୍ୟାଟ ଧରିଛି, ଜଣେ ବଲ୍ ଫୋପାଡ଼ୁଛି, ଆମେ ବାହାରେ ଠିଆ ହେଇକି କହିବା ଏଇ ବଲ୍ଟାକୁ ଯଦି ଏ ସଟ୍ଟା ମାରିଦେଇଥାନ୍ତା ଏଟା ଛଅଟେ ହେଇଯାଇଥାନ୍ତା, ଯଦି ଏମିତି କରିଦେଇଥାନ୍ତା ଏଟା ଚାରିଟେ ହେଇଯାଇଥାନ୍ତା, ଏଇଟା କଲାନି ଆଉ। ଆଜ୍ଞା ସେ ଜାଗାରେ ନିଜେ ରହିକି ଦେଖନ୍ତୁ ତ, ଯିଏ ବ୍ୟାଟ ଧରିଛି, ଯିଏ ବୋଲିଂ କରୁଛି, ସେ ଜାଗାରେ ନିଜେ ରହିକି ଦେଖନ୍ତୁ। ଆଜ୍ଞା କହିବାଟା ବଡ଼ ସହଜ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କରିକି ଦେଖେଇବାଟା ବହୁତ କଷ୍ଟ ହେଇଥାଏ, ସତ। ଆଜ୍ଞା ମୁଁ କାହାରି କଥା କହୁନି ଆଜ୍ଞା, ମନେ ରଖିବେ ଗୋଟେ କଥା, ଆମେ ଅନ୍ୟକୁ କହିଦେବାରେ ଏମିତି କରିଦେଲୁ ନାହିଁ, କିନ୍ତୁ ଆମେ ନିଜେ କରିପାରିବେନି ସେଇଟା, ଆରେ ଏଇଟାକୁ ଏମିତି ନାହିଁ। ଆଜ୍ଞା କେତେ କଷ୍ଟ ତା ଭିତରେ ଥାଏ ସେ କଥା ଯିଏ କରେ ସିଏ ଜାଣେ, କିନ୍ତୁ କିଛି ଲୋକ ଥାନ୍ତି ଆଜ୍ଞା ଖାଲି କହି ଜାଣନ୍ତି ଆଜ୍ଞା, କରି ଜାଣନ୍ତିନି, ଆଉ ଯେଉଁମାନେ କରନ୍ତି କିଛି ସେମାନେ କିଛି କହନ୍ତି, ଯେଉଁମାନେ ନ କରନ୍ତି ସେମାନେ ବହୁତ କହନ୍ତି। କଂସ କ'ଣ କହୁଛି? କହିଲା ମୁଁ ଗୋଟେ ବଡ଼ ଭୁଲ କରିଦେଲି, ଯେଉଁମାନେ ମୋତେ ବଳ ଦେଉଥିଲେ, ଯେଉଁ ରାକ୍ଷସମାନେ ମୋତେ ସାହସ ଦେଉଥିଲେ, ଆମେ ମାରିଦେବୁ ମ, କାହିଁ ଚିନ୍ତା କରୁଛୁ, ହଁ ମୁଁ ତାକୁ ମାରିଦେବି, ପୁତଲା କହିଲା ମୁଁ ମାରିଦେବି, ବକାସୁର କହିଲା ମୁଁ ମାରିଦେବି, ବଛାସୁର କହିଲା ମୁଁ ମାରିଦେବି, ଷଣ୍ଢାସୁର କହିଲା ମୁଁ ମାରିଦେବି, ଶକଟାସୁର କହିଲା ମୁଁ ମାରିଦେବି, ତୃଣାବର୍ତ୍ତ କହିଲା ମୁଁ ମାରିଦେବି, ଅଘାସୁର କହିଲା ମୁଁ ମାରିଦେବି, କେହି ରହିଲେ
ସମସ୍ତେ ମଲେ, ସମସ୍ତେ କହୁଥିଲେ ମୁଁ ମାରିଦେବି ବୋଲି ସମସ୍ତେ ମଲେ। ଯେଉଁମାନେ ମୋତେ ବଳ ଦେଉଥିଲେ ସେମାନେ ଆଉ ବଳ ଦେବା ପାଇଁ ଅବସ୍ଥାରେ ନାହାନ୍ତି ମୋ ପାଖରେ, କାରଣ ସେମାନେ ଜାଣିଲେଣି ଯେ ଏଣିକି ମୋ ପରିସ୍ଥିତି କାହିଁ ଖରାପ ହେଲା ଭଳିଆ ଲାଗୁଛି ତାଙ୍କୁ ବୋଧେ। ହଁ, ଆପଣମାନେ ଦେଖିବେ ଆଜ୍ଞା, ଯେତେବେଳେ ଧନ ଥିବ ଆପଣଙ୍କ ପାଖରେ ଆହା ସବୁ ବନ୍ଧୁ ଆପଣଙ୍କର, ଯେତେବେଳେ ସୁଖ ସମୟ ଆପଣଙ୍କର ଚାଲିଥିବ ସମୟ ଆଜ୍ଞା କ'ଣ ଭଲ ଅଛନ୍ତି, ଆଉ କ'ଣ କହୁନାହାନ୍ତି, କ'ଣ କାମ ଅଛି କରିଦେବା, କ'ଣ ଦରକାର ଯଦି କହୁନାହାନ୍ତି, ସେ ଜାଣିଛନ୍ତି ଆ ପାଖରେ ଧନ ଅଛି ସୁଖ ସମୟ। ଯେତେବେଳେ ଦୁଃଖ ସମୟ ଆସିବ ଧନ ସରିଯିବ, କ'ଣ ହବ ଆଜ୍ଞା, ବୃକ୍ଷ କ୍ଷୀଣ ଫଳାତ୍ୟ ଯେମିତି ବିହଗ ଶୁଷ୍କ ସର ସାର ସା ଶୋକ କହେ। କଂସ ଭାବୁଛି ବର୍ତ୍ତମାନ ବୃକ୍ଷ କ୍ଷୀଣ ଫଳାତ୍ୟ ଯେମିତି ବିହଗା, ଆଜ୍ଞା ଗଛରେ ଯଦି ଫଳ ଫଳିଥିବ ପକ୍ଷୀମାନେ ଆସିକି ବସିବେ ଫଳ ଆହାର କରିବା ପାଇଁ, ଗଛରୁ ଫଳ ସରିଗଲା ପରେ ପକ୍ଷୀମାନେ ଗଛ ଛାଡ଼ି ଦିଅନ୍ତି ଆଜ୍ଞା। ଶୁଷ୍କ ସର ସାର ସା, ସର ମାନେ ପୁଷ୍କରଣୀ, ସାରସ ମାନେ ହଂସ, ଶୁଷ୍କ ମାନେ ଶୁଖିଲା। ପୋଖରୀରେ ଯେପର୍ଯ୍ୟନ୍ତ ପାଣି ଥିବ ହଂସ ନିଶ୍ଚିତ ପହଁରୁଥିବ, କିନ୍ତୁ ପୋଖରୀରୁ ପାଣି ଶୁଖିଗଲେ ହଂସ ସେ ପୋଖରୀ ଛାଡ଼ିକି ପଳାଏ। କଂସ ବର୍ତ୍ତମାନ ଭାବୁଛି ସେଇଆ, ମୋ ପୋଖରୀରେ ଯେତେବେଳେ ପାଣି ଥିଲା ସବୁ ବନ୍ଧୁମାନେ ମୋ ପାଖରେ ଠିଆ ହେଇକି କେତେ କଥା କହୁଥିଲେ, କେତେ କେତେ ମୋତେ ଉପଦେଶ ଦେଉଥିଲେ ଏମିତି କରିବା ସେମିତି କରିବା, କିନ୍ତୁ ଆଜି ମୋର ଏମିତି ପରିସ୍ଥିତି ହେଲା, ବର୍ତ୍ତମାନ ଯେଉଁ ବନ୍ଧୁମାନେ ମୋତେ ସାହସ ଦେଉଥିଲେ ଏ ବନ୍ଧୁମାନେ କେହି ନାହାନ୍ତି ମୋ ପାଖରେ, ତାଙ୍କ ସାହସ କୁଆଡ଼େ ଚାଲିଗଲା, ଭାବୁଛି କଂସ ଆଜ୍ଞା ମଥୁରା ମଙ୍ଗଳ ଆଉ ଗୋଟିଏ ପଦ ଆସନ୍ତୁ ଯିବା। ଛାର ବାଳକ ଦୁଇ ଗୋଟା କଟକେ ପଶି ଏଡ଼େ କର୍ମ କରନ୍ତି, ତାଙ୍କୁ ଦେଖିଣ ଅସୁରେ ଡରନ୍ତି, ତାଙ୍କୁ ଦେଖିଣ ଅସୁରେ ଡରନ୍ତି, ବୀରମାନେ ଥାଇ କି କାର୍ଯ୍ୟ କରିବେ, ବୀରମାନେ ଥାଇ କି କାର୍ଯ୍ୟ କରିବେ, ତୁଚ୍ଛାକୁ ଯେ କହି ହୁଅନ୍ତି ଆରେ ଡଗର ହୁଚ୍ଛାକୁ ଯେ କହି ହୁଅନ୍ତି ଆରେ ଡଗର ହରି ତୁଚ୍ଛାକୁ ଯେ କହି ହୁଅନ୍ତି। କଂସ କହୁଛି ଛାର ଦୁଇ ଗୋଟା ବାଳକ କଟକରେ ପଶିକି ଏତେ କାମ କରିଦେଲେ ଆଜ୍ଞା, ଦୁଇଟା ଛୁଆକୁ ଅସୁର ଡରୁଛନ୍ତି ଆଜ୍ଞା, ଅସୁର ମାନେ ଭୟ କରୁଛନ୍ତି ଛୁଆ ଦୁଇଟାକୁ ଦେଖି। ହଁ, ମନେ ରଖିବେ ଆଜ୍ଞା, ଜୀବନରେ କାହାକୁ ଛୋଟ ଭାବିବେନି, କେବେ ବି ଛୋଟ ଭାବିବେନି ଜୀବନରେ କାହାକୁ, ଛୋଟ ଛୁଆ ବୋଲି ଭାବୁଥିଲା କ'ଣ କରୁଛନ୍ତି ଏମାନେ। ଏ ବାପା ମା, ଧମଣା ସାପଟା ବାର ହାତ ଲମ୍ବା, ଯଦି ଗୋଟେ ମଣିଷକୁ ଶହେ ଥର କାମୁଡ଼ିବ ସେ ମଣିଷ ମରିବନି, କିନ୍ତୁ ନାଗ ଛୁଆ ଚାରି ଆଙ୍ଗୁଳି ଲମ୍ବା ହେଇଥାଉ, ଛୋଟଟେ ମାରିବ ମାନେ ମଣିଷଟା ମରିବ। କଂସ ମନେ ମନେ ଭାବୁଛି, ଯେଉଁମାନେ ବଡ଼ ବଡ଼ କଥା କୁହନ୍ତି ସେମାନେ କାମରେ ନଥାନ୍ତି, ଯେଉଁମାନେ କହନ୍ତି ମୁଁ ସବୁ ତର କରିଦେବି କିନ୍ତୁ କିନ୍ତୁ କିଛି ସେମାନେ କରନ୍ତିନି। କଂସ ମନେ ମନେ ଭାବୁଛି କହିଲା, ଆହା କୁଆଡ଼େ ଗଲାରେ ମୋର ସେ ଦିନ, ଯେଉଁ ଯେଉଁ ସମୟରେ ମୁଁ ଏକ ଛତ୍ର ଅଧିପତି ଥିଲି, ମୁଣ୍ଡରେ କୌଣସି ଚିନ୍ତା ନଥିଲା, ଆକାଶବାଣୀ ହବା ଦିନଠୁ ମୁଁ ତଳକୁ ତଳକୁ ଗଲି, ଏ ସାଙ୍ଗସାଥିମାନେ ବେଢ଼ିକି ରହୁଥିଲେ ଜୟ ଜୟ କାର କରୁଥିଲେ, ମୋର କଂସ ରାଜା କି ଜୟ, ମଥୁରା ନଗରୀ କି ଜୟ, ଏକ ଛତ୍ର ଶାସନ କରୁଥିଲି, କୁଆଡ଼େ ଗଲା ସେସବୁ, ଆଜି ମୋ ଘରେ ପଶି ମୋ ଲୋକଙ୍କୁ ମାରି ସାରିଲାଣି, କେହି ଆଉ ମୋ ସପକ୍ଷରେ କହୁନାହାନ୍ତି, ସମସ୍ତେ ବର୍ତ୍ତମାନ ନନ୍ଦନନ୍ଦନ କୃଷ୍ଣର ଜିନ୍ଦାବାଦ ପକେଇଲେଣି, ମୋ କଥା କେହି କହୁନାହାନ୍ତି। କଂସ ମନେ ମନେ ଭାବୁଛି, ଏ ବାପା ମା ମାନେ ମନେ ରଖ, ସବୁଦିନ ସମାନ ନା ଯାଏ ରେ ବିନ୍ଦା, ଜଣେ କବି କହିଥିଲେ, ସବୁଦିନ ସମାନ ଯିବନି ଆଜ୍ଞା, ଦିନ ଆସିବ ଆପଣ ନିଶ୍ଚୟ ତଳକୁ ଯିବେ, ଦିନ ଆସିବ ନିଶ୍ଚୟ ଉପରକୁ ଯିବେ, ଜଣେ କବି କହିନଥିଲେ ଗୋଟେ ଗୀତ ଆଜ୍ଞା, କଣ, ସବୁଦିନ ନାହିଁ ଚାନ୍ଦିନୀ ରାତି, ସବୁଦିନ ନାହିଁ ଭାବ ବିରତି, ଆହା
सबुदिन नाही चांदी निराती सबुदिन नाही भाव बिरती सबुदिन नाही आज्ञा कहीं की सभारे जतक भाषण दियंती सभिया नुहंती नेता कथा कुहालिया भदर लोकिया कामरे मिले ना पता सभारे जतक भाषण दियंती सभिया नुहंती नेता कथा कुहालिया भदर लोकिया कामरे मिले ना पता सब बण रे तो न थाए चंदन सब कुल रे तो न थाए नंदन सबु झियानु हे सुंदरी राधा सबु झियानु हे सुंदरी राधा हेले जणा पड़ी जाए चोरा पिरती हेले जणा पड़ी जाए चोरा पिरती बाबू सबु दिन नाही चांदिनी राती सबु दिन नाही भाप पिरती पिरती सबु दिन नाही चांदिनी राती सबुदिन नाही भाव पिरती अच्छे सबुदिन आज्ञा कंस चिंता करुची दिन थिला मु कौन थेली मो ना धोइला बेलकु लोक मानंक हृदय रे सिहरण खेली जाउथला हैं जदि छुआटा राति रे खाउनी खीर टिके पिउनी ता माता को कहउथला छुआ खीर पी दे नहले कंस आसीबो मो ना सुनी कि छुआ डर रे खीर पी जाउथले कंस आसुची बोली कंसासुर ना सुनिला बेलकु कंसा कबाट फाटी जाउथला पृथ्वीर जिते बड़ बड़ वीर मैंने सब थरुले हृत्कंप जात होता कंस ना शुणा बेलू आज मो ना शुणा बेलू गोटे छेली भय करूनी जी कहू मो ना लोक मैंने कौन सी कौन कर नंद नंदन आईले पर सी कौन कर कंसर कौन अच्छी माने मु लोक हृदय रु मरी सारे कंस कौच लोक मानकर मनरु भय भय मरीगला मान कंस मरीगला ए बापा विचार करूँ आज्ञा भय लोक मानक हृदय रु डर भयटा मरीगला मान कंस मरीगला आज्ञा कंसर अर्थ हूँ भय बा डर से पर्यंत आम हृदय डर अच्छे आज्ञा क्या डरबे आपण डर क्या भय क्या ठाकुर अच्छा चौबा जोबले ठाकुर आविर्भाव है भय क्या आज्ञा ए कंस भावुची आउ कौन भाविला आहरी अनेक कथा भावुची आज्ञा भल भल कथा पर हम कौन हम आज समय साथ दौनी आगामी अध्याय पुणी यू आलोचना आरंभ करवा जय गोविंद गोकुल सुंदर जय राम अनुज दामोदर जय अनुज दामोदर जय राम अनुज दामोदर जय कंसारी जगत तरण जय माधव नंदर नंदन जय रमा जय रमा रमण दईतरी जय अनंत अखिल बिहारी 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 गुरु गोविंदाय नमः।